ଜାଣିଛୁ ଜାଟୁ, ଆମେ କାହିଁକି ଭଲ ଖେଳି ପାରୁନୁ? କାହିଁକି ନା ଆମକୁ ତ ଦରମା ଖାଇବା ପିଇବା ପାଇଁ ମିଳିଯାଉଛି ନା, ଆମେ ନ ଖେଳିଲୁ କ'ଣ ହେଇଯାଇଛି? ସିଏ ତ ଦରମା ଦେଉଛି ନା ମାଲିକ, ଆମର ଅସୁବିଧା କ'ଣ? ଚାଲ ଦେଶୀ ଟିକେ ମଗା। ହଁ ଆମର ଏଠି ଦେଶୀ ଭଲ ମିଳେ, ଆମେ ମଗେଇବୁ, ଚିନ୍ତା କରନି। ଆମେ ହାରିଲୁ କ'ଣ ହେଇଛି? ପଇସା ତ ମାଲିକର, ମାଲିକ ତ ଆମକୁ ପଇସା ଦେଇ ଦେଉଛି ନା, ଆମେ ହାରିଲୁ ସେଠି କ'ଣ ହେଇଗଲା? ହଁ ଏଇଟା ବି ଠିକ୍ କଥା ଯେ ଆମେ ହାରିଲେ କ'ଣ ହେଇଗଲା ଏଇଠୁ, ଆଉ ଆମେ କ'ଣ ଖେଳିବୁ? ବୁଢ଼ା ହେଇଗଲେଣି ପରା, ଅଣ୍ଟା ପିଠି ଦରଜ ହେଲାଣି। ଏ ଟିମ୍ ତାଙ୍କୁ ଗୋଟେ ୟଙ୍ଗଷ୍ଟାର ଗୁଡ଼ାକ ନେବା କଥା ନା, ପୁରୁଣା ଷ୍ଟାର ବି ଭାବିକି ଆମକୁ ନେଲେ କ'ଣ ବିଶ୍ୱାସ କଲେ କ'ଣ ଆମେ ପାରିବୁ? ସମସ୍ତେ ତ ଡିଜେ ବାବୁ ଡିଜେ ବାବୁ ମୋତେ ପସନ୍ଦ କରୁଛନ୍ତି, ହେଲେ ମୋ ଦ୍ୱାରା କ'ଣ ହେଉଛି କି? କେଉଁଠି କ'ଣ ଭୁଲିଲେ ୱିକେଟ୍ ଚାଲିଲା ବେଳକୁ ମୁଁ ନାଚୁଛି ନା, ଆଉ ମୁଁ କ'ଣ ସବୁବେଳେ ପାରିବି? ଲୋକ ଭାବୁଛନ୍ତି ମୁଁ ସେଇଭଳିଆ ଖେଳିପାରେ ବୋଲି, କିନ୍ତୁ ନାଇଁ ରେ, ଏବଂ ଗାଡ଼ି ଫାଟିଯାଏ, ମୁଁ ଡରିକି ବହୁତ ଖେଳେ, ସେତେବେଳେ କ'ଣ କରିବି? ଆଉ କେତେବେଳେ କେମିତି କ'ଣ ଭୁଲରେ ହେଇଗଲେ ମୁଁ ଟିକେ ନାଚିଦିଏ ଦର୍ଶକ ଖୁସି ପାଇଁ ଆଉ। ହଁ ସେଇଟା ସତ କଥା, ମୁଁ ବି ସେମିତିଆ, ହେଲେ କ'ଣ ମୋତେ କ୍ୟାପ୍ଟେନ୍ ଭାରଟା ଦେଇଦେଇଛନ୍ତି ତ, ତେଣୁ ମୁଁ ଆଉ କିଛି କହିପାରୁନି, ନହେଲେ ମୋତେ ଖେଳିବା ପାଇଁ କ୍ରିକେଟ୍ ଆଉ ଜମା ଇଚ୍ଛା ନାହିଁ, ଖାଲି ବାଧ୍ୟରେ କ୍ୟାପ୍ଟେନ୍ସିଟା ମିଳିଛି ବୋଲି ମୁଁ ହେଲେ ଖେଳିବା କଥା, ଆଉ କ'ଣ କରିବି? ଆଉ ତୁ ଟିକେ ବଞ୍ଚେଇବି ବୋଲି ଭାବିଥିଲି, ତୁ ବି ଏମିତି କଥା କହୁଛୁ ବୁଢ଼ା ହେଇଗଲୁଣି ବୋଲି, ମୁଁ ତ ଭାବିଥିଲି ତୁ ଟିକେ ସମ୍ଭାଳି ଦେବୁ, ମୁଁ ଆରାମସେ ବସି ବସି ପଇସା ନେଇକି ପଳେଇଯିବି ବୋଲି। ଆରେ ନା ରେ, ତୋର ଯେଉଁ ହାଲତ ମୋର ବି ସେଇ ହାଲତ, କ'ଣ କରିବା? ମୁଁ ତୋ ଉପରେ ବିଶ୍ୱାସ କରିଥିଲି, ତୁ ମୋ ଉପରେ ବିଶ୍ୱାସ କରିଥିଲୁ, ଏବେ ତ ଆଉ କିଛି ବାଟ ନାହିଁ। ହଉ ତୁ ଟିକେ ଭାବ, ନହେଲେ ଆଉ କ'ଣ, ଧୋନି ଉପରେ ତ କାହାରି ଭରସା ନାହିଁ, ଆମେ ତ ଭରସା କରି ଏଇଟା ବେକାର, ଆମେ ଏଇ ଦୁଇ ଜଣ ହିଁ ଭଲ ଖେଳାଳି ଥିଲୁ, ଆମ ଭରସାରେ ଟିମ୍ ଚାଲିଛି। ରାଇନାକୁ ଏମିତି ପଇଁଠା ମାରିକି ବାହାର କରିଦେଲେ, ଆର ବର୍ଷକୁ ଧୋନିକୁ ପଇଁଠା ମାରିକି ବାହାର କରିଦେବେ ନା, କାହିଁକିନା ସେ ଖେଳିପାରୁନି, ଆଉ ଆମକୁ ତ ବାହାର କରିବେନି, କାହିଁକି ଆମେ ମଝିରେ ମଝିରେ ଟିକେ ଟିକେ ନାଚି ନାଚି ଚାଲିଛୁ, ତୁ ଟିକେ ପୁଷ୍ପା କରିଦେଉଛୁ, ମୁଁ ଟିକେ ୱିକେଟ୍ ନେଇକି ନାଚି ଦେଉଛି। ଧୋନିଟାକୁ କାଢ଼ି ଦେଇଥାନ୍ତେ ବୋଲି ସେଇ ବର୍ଷ କାହିଁ ଗୋଟେ ଦିନ ଛକା ମାରିଲାଣି ତ, ଦେଖାଯାଉ। ସେଥିପାଇଁ କମେଣ୍ଟ୍ରିବାଲା କହନ୍ତି ସେୟାର ବୁଢ଼ା ହୋ ଗିଆ ତୁ କିଆ ବା ଶିକାର କରନା ନେଇ ବୋଲା, ତୁ କ'ଣ କରିବା? ତୁ ଟିକେ କହ ଜଲ୍ଦି, ଆଉ ନହେଲେ ଆଉ କିଏ ଭଲ ଖେଳିବ? ଆଉ ଗାଈ କୁଆଡ଼େ କଥା, ଆରେ ଗାଈ କୁଆଡ଼େ, ସିଏ ତାକୁ ବି କାଢ଼ିଦେବେ ବୋଲି ସେ ଡରରେ ଗୋଟେ ସେ ମ୍ୟାଚ୍ ଖେଳିଦେଲା, କିନ୍ତୁ ସେମିତି ସିଏ ବି ନୁହେଁ, ସବୁ ଗୋଟେ ବାଡ଼ର ପାରା ଆମେ। ହଁ ହଁ ମୁଁ ଜାଣିନଥିଲି, ସମସ୍ତେ ଆମେ ଗୋଟେ ବାଡ଼ିରେ ପାରା। ଦର୍ଶକମାନେ ଆମେ ହେଉଛୁ ଗୋଟେ ବାଡ଼ିର ପାରା, ଆମ ଉପରେ ଭରସା ରଖନ୍ତୁନି, ଆମେ ଖାଲି ଖାଇବି ମସ୍ତି କରିବା ପାଇଁ ଆସୁ, କ୍ରିକେଟ୍ ଆମ ଦ୍ୱାରା ହେବ ନାହିଁ।